ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଡିଜିଟାଲ ଟେକ୍ ଓଡ଼ିଶାର ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। କେତେଜଣ ବନ୍ଧୁ ମୋତେ କମେଣ୍ଟ କରିଥିଲେ ଯେ ସାହାରା ପୋର୍ଟାଲରେ ଆପ୍ଲାଏ କଲାବେଳେ ଆକାଉଣ୍ଟ ନମ୍ବର ତ ମାଗୁନାହିଁ, ତେବେ କିପରି ଟଙ୍କା ଆସିବ? ଦେଖନ୍ତୁ ବନ୍ଧୁଗଣ, ବର୍ତ୍ତମାନ ସରକାରଙ୍କର ଯେକୌଣସି ଯୋଜନା, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ପିଏମ୍ କିଷାନ ଯୋଜନା ହେଉ, ଆପଣମାନଙ୍କର ଖାତାକୁ ଟଙ୍କା ଆସୁଛି। ସେଥିରେ ଆପଣମାନଙ୍କର ଆକାଉଣ୍ଟ ନମ୍ବର ଦରକାର ହେଉନାହିଁ। ସେଥିପାଇଁ ଆପଣଙ୍କୁ ସାହାରା ପୋର୍ଟାଲରେ ଆପ୍ଲାଏ କରିବା ପୂର୍ବରୁ କୁହାଯାଉଛି ଯେ ଆଧାର ନମ୍ବର ସହିତ ମୋବାଇଲକୁ ଲିଙ୍କ କରନ୍ତୁ, ଆଧାରକୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଡ଼ିଂ କରନ୍ତୁ। କାରଣ ସରକାର ସିଧା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ମାଧ୍ୟମରେ ଟଙ୍କା ପଠାଇବେ। ଏଥି ନିମନ୍ତେ ଆକାଉଣ୍ଟ ନମ୍ବର କିମ୍ବା ଆଇଏଫ୍ଏସ୍ କୋଡ଼୍ର କୌଣସି ଆବଶ୍ୟକ ନାହିଁ। ତେଣୁ ଆପଣ କାହା କଥାରେ ନ ପଡ଼ି ଆପ୍ଲାଏ କଲାବେଳେ ଦେଖିଥିଲେ ଯେ ଆପଣ ଯେଉଁ ବ୍ୟାଙ୍କର ଆକାଉଣ୍ଟରେ ଆଧାର ସିଡ଼ିଂ ହୋଇଛି, ସେହି ବ୍ୟାଙ୍କର ନାମଟି ଆପଣଙ୍କୁ ଶୋ କରୁଥିବ। ଏଣୁ ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଏହା ଡିବିଟି ମାଧ୍ୟମରେ ସିଧା ଆପଣଙ୍କୁ ଆକାଉଣ୍ଟକୁ ଆସିଯିବ। ଭିଡ଼ିଓଟିକୁ ନୂଆ ଦେଖୁଥିଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ସେଟ୍ କରି ରଖନ୍ତୁ, ଯାହାଦ୍ୱାରା କି ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଏହାକୁ ଦେଖିବାକୁ ପାଇବେ। ଭିଡ଼ିଓଟି ଭଲ ଲାଗେ ଦୟାକରି ଲାଇକ୍ କରିବେ ଏବଂ ସାଙ୍ଗସାଥୀଙ୍କ ପାଖକୁ ସେୟାର କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।